ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଏଇମାନଙ୍କ କଟିବ ରାସନ କାର୍ଡ଼। ଗାଇଡ଼ଲାଇନ୍ ଅନୁସାରେ ଆସିଲା ନୂଆ ବ୍ୟବସ୍ଥା। ଆସନ୍ତୁ ଜାଣିବା କେଉଁମାନଙ୍କର କଟିବ ଓ କାହାର କାହାର କଟିବ ରାସନ କାର୍ଡ଼। କାହାର ଘରେ ଚାରିଚକିଆ ଯାନ ଥିବ ତାହାର କଟିବ ରାସନ କାର୍ଡ଼। ସରକାରଙ୍କ କର୍ମଚାରୀ ହୋଇଥିଲେ ରାସନ କାର୍ଡ଼ କଟିଯାଇପାରେ। ଗ୍ରାମାଞ୍ଚଳରେ ମାସିକିଆ ରୋଜଗାର 10,000ରୁ ଅଧିକ ହେଲେ କଟିଯିବ ରାସନ କାର୍ଡ଼। ନୂଆ ସରକାର ଆସିଛନ୍ତି, ନୂଆ ନିୟମରେ ଦେଶ ଚଳୁ, ହେଲେ କିନ୍ତୁ ହିତାଧିକାରୀମାନେ ପାଆନ୍ତୁ ନାହିଁ। ରାସନ କାର୍ଡ଼ କଟିଗଲେ ତ ଆମ ଭଳିଆ ଗରିବ ମୂଲିଆ ମାନେ ମରିଯିବୁ ନା। ଆଉ ରାସନ କାର୍ଡ଼ ପାଇଁ ବହୁତ ଉପକୃତ ହେଉଛୁ, ଯାହାକି ଭାତ ଗଣ୍ଡା ହେଲେ ଅନ୍ୟ ଅଳ୍ପ ପଇସାରେ ଆମେ ଚଳିଯାଉ। ବାତ୍ୟା ବନ୍ୟା ବିପର୍ଯ୍ୟୟ ରକ୍ଷା ପାଇବା ପାଇଁ ଗଭର୍ଣ୍ଣମେଣ୍ଟ ଆମକୁ କିଛି ଟଙ୍କା ଦେଇ ଆଉ କିଛି ଟଙ୍କା ମିଶାଇକି ଆମେ ଗୋଟିଏ କି ଦୁଇ ବଖରା ଘର କରୁଛୁ, ହେଲେ ଆମେ ଧନୀରେ ଗଣା ଯାଉନୁ ନା। ଯେଉଁମାନଙ୍କର ବିଲ୍ଡିଂ ଉପରେ ବିଲ୍ଡିଂ ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛି, ଗାଡ଼ି ଚାରିଚକିଆ ଗାଡ଼ି ଅଛି, ସେଇମାନଙ୍କୁ ତଦନ୍ତ କରାଯାଉ, କିନ୍ତୁ ଇନକ୍ୱାରି କରାଯାଉ। ସମସ୍ତଙ୍କ ଯେଉଁମାନେ ହିତାଧିକାରୀ ପାଇବାର ଯୋଗ୍ୟ ସେଇମାନଙ୍କର ରଖି ଅନ୍ୟ ଲୋକମାନଙ୍କର ଯିଏ ଯୋଗ୍ୟ ନୁହନ୍ତି, ତାଙ୍କର ବହୁତ ବାଲାନ୍ସ ଅଛି, ସେଇମାନଙ୍କର ତଦନ୍ତ କରାଯାଉ। ତାଙ୍କରି ଆମ ଭଳିଆ ଗରିବ ଲୋକଙ୍କର କାଟିଦେଲେ ଆମେ ଭୋକ ଉପାସରେ ମରିଯିବୁ। ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଲିଉଡ଼ ଟିଭି।